Good morning to all of you, my dear students. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯେଉଁଟା ରହିଛି ଉଦ୍ଭିଦରେ ଜନନ। ହେଲା ତ? ଆମେ ଏ ବିଷୟକୁ ଯିବା ପୂର୍ବରୁ ମୁଁ କହି ରଖେ, ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। କାହିଁକି ନା ବର୍ତ୍ତମାନ ଆହୁରି 2 ମାସ ଛୁଟି ବଢ଼ିଗଲା। ସରକାରଙ୍କ ଠାରୁ ନୂଆ ଗାଇଡ଼ଲାଇନ୍ ଆସିଛି। ଆମର ନିହାତି ଦୁର୍ଗା ପୂଜା ପରେ ହିଁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ତ ଏଇ ଦୁର୍ଗା ପୂଜା ଭିତରେ ଯେଉଁ 2 ମାସ ସମୟ ମିଳୁଛି, ତ ଏଥିରେ ଆମେ ନିଶ୍ଚିତ ଚେଷ୍ଟା କରିବା କ'ଣ ନା ଆମର ଯେଉଁ ବିଷୟ ସବୁ ରହିଛି, ସେଗୁଡ଼ାକୁ ଆମେ ପଢ଼ିବା, ବୁଝିବା ଏବଂ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରି ମନେ ରଖିବା, ହଁ କି ନାହିଁ? ତ ସେଇ କଥା ମୁଁ ପୁଣି ଥରେ କହି ରଖେ ଯେ ଉଦ୍ଭିଦରେ ଆମେ ଜନନ ଦେଖି ବିଭିନ୍ନ ପ୍ରକାରର ହୋଇଥାଏ। ତ ସେ ଭିତରୁ ଗୋଟିଏ ପ୍ରକାର ଜନନ ହେଉଛି ଅଲିଙ୍ଗୀ ଜନନ। ବୁଝିହେଲା ତ? ଏଥିରେ କ'ଣ ହୁଏ ନା, ଲକ୍ଷ୍ୟ କର, ଏଇଭଳିଆ ଜନନରେ, ଉଦ୍ଭିଦରେ ଯେଉଁ ଜନନ ହେଉଛି, ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ ଇତ୍ୟାଦି। ତ ଏଇ ଯେଉଁ ଚାରି ପ୍ରକାର କହିଲା ଅଲିଙ୍ଗୀ ଜନନ, ତ ଏଇ ଭିତରୁ ପ୍ରତ୍ୟେକ ବିଷୟରେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ତାହେଲେ ଚାରିଟା କଥା ଆଉ ଥରେ କହିଲା କ'ଣ, ଦେଖିଦେବା। ଗୋଟେ ହେଉଛି ବିଭାଜନ। ନମ୍ବର 1 ହେଉଛି ବିଭାଜନ, ଇଂଲିଶଟା କହୁଛୁ ଫିସନ୍। ନମ୍ବର 2 କଳିକନ, ତାକୁ କହୁଛୁ ବଡ଼ିଂ। ନମ୍ବର 3 ରେଣୁଭବନ, ତାକୁ କହୁଛୁ ସ୍ପରୁଲେସନ୍। ନମ୍ବର 4 ଅଙ୍ଗୀୟ ଜନନ, ତାକୁ କହୁଛୁ ଭେଜିଟେଟିଭ୍ ପ୍ରପାଗେସନ୍। ତ ଏଇ ଚାରି ପ୍ରକାର ଜନନ ରହିଲା ସାଧାରଣତଃ। ତ ଏଗୁଡ଼ା ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ଓକେ, ଠିକ୍ ଅଛି। ତାହେଲେ ଦେଖ, ବିଭାଜନ। ଏଥିରେ କ'ଣ ହେଉଛି ପିଲାଏ ନା, ବିଭାଜନରେ ବୀଜାଣୁ, ଏତକ କୌଣସି ଶୈବାଳ ଆଦି କୋଷର ବିଭାଜନ ଦ୍ୱାରା ବଂଶବୃଦ୍ଧି କରୁଛନ୍ତି। ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଏବଂ କୋଷଜୀବ ଦୁଇ ସମାନ ଭାବରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରୁଛନ୍ତି। ଠିକ୍ ଅଛି। ତ ସେ କ'ଣ କହୁଛି ନା, ଏଇ ସାଧାରଣତଃ ଏଇଟା ଜୀବାଣୁ ଏବଂ ଶୈବାଳ କ୍ଷେତ୍ରରେ ଦେଖାଯାଏ। ଏବଂ ଏଥିରେ କ'ଣ ହେଉଛି ନା, ଆମର ଏଥିରେ ଯେଉଁ ବିଭାଜନ ହେଉଛି, ସେଥିରେ କ'ଣ ହେଉଛି ନା, ଗୋଟିଏ ଜୀବ ବା ଦୁଇଟି ଭାଗରେ ବିଭକ୍ତ, ସମାନ ଭାଗରେ ବିଭକ୍ତ ହେଉଛି ଏବଂ ଦୁଇଟି ନୂତନ ଜୀବରେ ପରିଣତ ହେଉଛି। ତାକୁ କହୁଛି ଦ୍ୱିବିଭାଜନ ବା ବାଇନାରୀ ଫିସନ୍। ଓକେ, ନେକ୍ସଟ ଆସିଲା ଆମର କଳିକନ, ହେଲା, ବା କରକୋଦ୍ଗମ ଯାହା କହୁଛୁ ଆମେ। ଇଷ୍ଟ ନାମକ କେତେକ ସାଧାରଣତଃ ଏହି ପ୍ରକ୍ରିୟାରେ, ଇଷ୍ଟ ନାମକ କେତେକ କବକ କ'ଣ ହୁଏ ନା, ଏଇ କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ଠିକ୍ ଅଛି। ତ ଏଥିରେ ମୁଖ୍ୟତଃ କ'ଣ ହୁଏ? ମୂଳ ମାତୃକୋଷ, ଯେଉଁଟାକି ଆମେ କହୁଛୁ କବକର ଯେଉଁଟା ମାନେ ମାତୃକୋଷଟା, ହେଲା, ସେଥିରୁ ଜାତ ଅପତ୍ୟ କୋଷ କ'ଣ ହୁଏ ନା, କଳିକା ବା କରକରେ ଆକାରରେ ସୃଷ୍ଟି ହୋଇଥାଏ। ତାହେଲେ ଲକ୍ଷ୍ୟ କରିବା, ତାହେଲେ ଯେଉଁ ମାତୃକୋଷରେ ଗୋଟେ କ'ଣ ହୁଏ ନା, କବକରୁ ଗୋଟେ ଛୋଟ କଳିକା ଆକାରରେ, କଢ଼ ଆକାରରେ ଗୋଟେ ସୃଷ୍ଟି ହୁଏ। ଆଚ୍ଛା, ତାପରେ କ'ଣ ହୁଏ ନା, ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ହେଲା? ଏହି ପ୍ରକ୍ରିୟାକୁ କଳିକନ ବା କରକୋଦ୍ଗମ ବୋଲି କୁହାଯାଏ। ତାହେଲେ ଲକ୍ଷ୍ୟ କର ପିଲାମାନେ, ତ ଯେତେବେଳେ ଗୋଟେ ଆମର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଏଇଟା ହେଉଛି ଗୋଟେ କବକର ଗୋଟେ ପାର୍ଟଟା, ଠିକ୍ ଅଛି? ଏଇଟା ହେଉଛି ମାତୃସେଲ୍ଟା, ଏଇଟା ଲାଗିଛି ତଳେ ଭୂଇଁରେ। ବର୍ତ୍ତମାନ ଏଇଠି ଗୋଟେ କ'ଣ ହେଲା? ଛୋଟ ଗୋଟେ ଆରମ୍ଭ ହେଲା କ'ଣ, ଗୋଟେ କଳିକା ଆକାର ଗୋଟେ ସୃଷ୍ଟି ହେଲା। ହେଲା? ଏବଂ ସେ କଳିକାଟା ଧୀରେ ଧୀରେ କ'ଣ ହେଲା? ବଡ଼ ହେଲା। ଏବଂ ବଡ଼ ହେଇ ହେଇ ଧୀରେ ଧୀରେ ଯେତେବେଳେ ବଡ଼ ହେଲା, ସେ କ'ଣ ହେଲା ନା, ସେଇଟା ଗୋଟେ ନୂଆ ଗୋଟେ କବକରେ ପରିଣତ ହେଲା ଏବଂ ସେଇଟା କ'ଣ ହେଲା? ମାତୃକୋଷରୁ ବିଚ୍ଛିନ୍ନ ହେଇଗଲା। ମାତୃକୋଷରୁ ବିଚ୍ଛିନ୍ନ ହେଇ ସେ କ'ଣ ହେଲା? ଆଉ ଗୋଟେ ନୂଆ ଜୀବନଯାପନ ଆରମ୍ଭ କଲା। ବୁଝିହେଲା? ବୁଝିହେଲା କି ନାହିଁ? ବହୁତ ସିମ୍ପଲ୍ କଥା, ହେଲା? କିଛି ଯେମିତି ହାର୍ଡ଼ କଥା ନାହିଁ ଏଠି। ବୁଝିହେଲା କି ନାହିଁ? ତାହେଲେ ଆମେ ଦେଖିବା। ତାହେଲେ ବୁଝିହେଲା ତ ଏଇ କଥାଟା ଯେ ଆମର କରକୋଦ୍ଗମ କ'ଣ ବା ବଡ଼ିଂ କ'ଣ? ନେକ୍ସଟ ଆସୁଛି ରେଣୁଭବନ। ରେଣୁଭବନ କ'ଣ ନା, ଏହି ପ୍ରକ୍ରିୟାରେ ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଛତୁ, ଫିମ୍ପି ଜାତୀୟ କବକ ପ୍ରାୟ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ମାନେ ଛତୁ, ଫିମ୍ପି ଏସବୁ କ'ଣ ନା, ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ମନେ ରଖିବା ଛୁଆଏ, ଯେତେବେଳେ ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ଛତୁ, ଫିମ୍ପି ଆମର ମୁଖ୍ୟତଃ କେଉଁ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି ନା, ଆମର ରେଣୁଭବନ। ହେଲା? ମନେ ରହିଲା? ତାପରେ ଦେଖ, ତାପରେ ଆମର ରହୁଛି ଏଇ ଯେଉଁ ଏଥିରେ ଯେମିତି କଳା ରଙ୍ଗର କିଛି ରେଣୁ ଦେଖାଯାଏ। ଏଇ ଛତୁ ଏବଂ ଫିମ୍ପି ଜାତୀୟ କିଛି କବକରେ କ'ଣ କଳା ରଙ୍ଗର ରେଣୁ ଦେଖାଯାଏ, ଯାହାକୁ ସ୍ପୋର ବୋଲି କୁହାଯାଏ। ଏହି ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳରେ ବା ବାୟୁରେ ଭାସେ। ଯଦି ଏଇଟା ଜଳୀୟ ହେଇଥିବ ବା କୌଣସି ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟ ବା ଜଳରେ ଯେଉଁ ଉଦ୍ଭିଦଟା ବାସ କରୁଥିବ, ତାହେଲେ ସେଇଟା ପାଣିରେ ସେ ସ୍ପୋର ଗୁଡ଼ା ଭାସିବ। ଯଦି ସେଇଟା ବାୟୁ ମାଧ୍ୟମରେ ଥିବ, ତାହେଲେ ବାୟୁରେ ଉଡ଼ି ବୁଲିବ ଏବଂ ଅନୁକୂଳ ପରିବେଶ ପାଇଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସବୁ ସୃଷ୍ଟି କରନ୍ତି। ବୁଝିହେଲା? ତାହେଲେ ସାଧାରଣତଃ ସେମାନେ ଯଦି ଅନୁକୂଳ ପରିବେଶ ପାଇଲେ, ତେବେ ହିଁ ସେମାନେ ନୂତନ ଉଦ୍ଭିଦ ସୃଷ୍ଟି କରିବେ, ନହେଲେ ରେଣୁ ଭବନ ତାଙ୍କର କ'ଣ ନା ପ୍ରୋସେସଟା କଣ୍ଟିନ୍ୟୁ ହେବ। ଓକେ, ନେକ୍ସଟ ହେଉଛି ୟୁଲୋଥ୍ରିକ୍ସ ଭଳି କେତେକ ଶୈବାଳ ଚାରି, ଆଠ ବା ଅଧିକ ଚଳରେଣୁ ମାନେ ଜାତ କରିଥାନ୍ତି। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶର ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଏବଂ ନୂତନ ଉଦ୍ଭିଦ ସବୁ ସୃଷ୍ଟି କରନ୍ତି। ତାହେଲେ ଏମାନେ ମୁଖ୍ୟତଃ କ'ଣ କହିଲା ନା, ସେ କହିଲା ଯେ ୟୁଲୋଥ୍ରିକ୍ସ ହେଉଛି ଚଳରେଣୁ ସୃଷ୍ଟି କରେ ଏବଂ ଏହି ଚଳରେଣୁ ଗୁଡ଼ିକ ଉପଯୁକ୍ତ ପରିବେଶରେ ଅଙ୍କୁରିତ ହୁଅନ୍ତି, ହେଲା। ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶବୃଦ୍ଧି କରିଥାନ୍ତି ଏବଂ ପେନିସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଏଇଟା କନିଡ଼ିଆ। ଅଚଳ ରେଣୁ ହେଉଛି କ'ଣ? କନିଡ଼ିଆ। ପାଇଥିୟମ ଭଳି କବକ ଗୁଡ଼ିକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇ ବଂଶବୃଦ୍ଧି ସେମାନେ କରିଥାନ୍ତି, ହେଲା। ତେଣୁ ରେଣୁ ଗୁଡ଼ିକ ଅତି ହାଲୁକା ଏବଂ କ୍ଷୁଦ୍ର ଆଖିରେ ଦେଖାଯାଆନ୍ତି ନାହିଁ। ଏଗୁଡ଼ିକ ବାୟୁ ଏବଂ ଜଳ ମାଧ୍ୟମରେ ବହୁ ଦୂରକୁ ଯାଇପାରନ୍ତି ଏବଂ ଅନୁକୂଳ ପରିବେଶ ପାଇଲେ କ'ଣ କରନ୍ତି ନା, ବଂଶବୃଦ୍ଧି କରିଥାନ୍ତି। ବୁଝିହେଲା? ତାହେଲେ ସାଧାରଣତଃ ମୁଁ ଆଜି ଆଲୋଚନା କଲି କ'ଣ? ଅଙ୍ଗୀୟ ଜନନ ନେକ୍ସଟ କ୍ଲାସରେ ଆଲୋଚନା କରିବା, ହେଲା। ସାଧାରଣତଃ ମୁଁ ଆଲୋଚନା କଲି କ'ଣ ନା ଚାରିଟା, ତିନିଟା ପ୍ରୋସେସ୍। ଗୋଟେ ହେଉଛି ବିଭାଜନ, ଗୋଟେ ହେଉଛି କଳିକନ ଆଉ ଗୋଟେ ହେଉଛି ରେଣୁଭବନ। ଏ ତିନିଟା ବିଷୟରେ ମୁଁ ଆଲୋଚନା କଲି। ତ ଏଗୁଡ଼ା ହେଉଛି ସାଧାରଣତଃ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କାହିଁକି କୁହାଯାଏ ନା, ଏଥିରେ କୌଣସି ପ୍ରକାର କ'ଣ ନା ଜାଇଗଡ଼ ବା କୌଣସି ପ୍ରକାର ଗାମେଟ୍ ବା ଯାଇକ କୋଷ ଏଥିରେ କୌଣସି ପ୍ରକାର ମାନେ ଭାଗ ନିଏ ନାହିଁ। ଏଥିରେ କେବଳ ଉଦ୍ଭିଦର ଶାଖା ପ୍ରଶାଖା, ତାର ବିଭିନ୍ନ ପ୍ରକାର ଡାଳ, ଏ ବିଭିନ୍ନ ପ୍ରକାର ଅଂଶରୁ ଏଇଟା କ'ଣ ହୁଏ? ସୃଷ୍ଟି ହୁଏ ନୂଆ ଉଦ୍ଭିଦ ବା ଅପତ୍ୟ କୋଷ। ଠିକ୍ ଅଛି? ତେଣୁ ଏହାକୁ କୁହାଯାଏ ଅଲିଙ୍ଗୀ ଜନନ। ଓକେ, ବୁଝିହେଲା ପିଲାମାନେ? ଠିକ୍ ଅଛି। ତ till then, keep watching and thank you for watching.